ଆଜି ନିଶ୍ଚିନ୍ତ କହିଲି ପଞ୍ଚାୟତ ସମିତିର ପଞ୍ଚାୟତ ସମିତି ବୈଠକ ହୋଇଛି ଏବଂ ବିଶେଷ କଥା ଏ ପଞ୍ଚାୟତ ସମିତି 2 ବର୍ଷ ବିତି ଯାଇଥିଲା ପରେ ମଧ୍ୟ ଆଜି ବିଭିନ୍ନ ସଭ୍ୟ ସଭ୍ୟା ସରପଞ୍ଚ ମାନେ ବହୁତ ଉଦ୍ବେଗ ପ୍ରକାଶ କରିଛନ୍ତି ବିଭିନ୍ନ ବିଷୟକୁ ନେଇକି। ଏଠି ବିଗତ ବର୍ଷରେ ପଞ୍ଚାୟତ ସମିତି ହେଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସମିତିର ସବ୍ କମିଟି ବା ଷ୍ଟାଣ୍ଡିଂ କମିଟି ହୋଇନାହିଁ ବୋଲି ବିଭିନ୍ନ ସଭ୍ୟ ସଭ୍ୟା ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମୁଁ ପ୍ରଥମ ବୈଠକରେ ସମସ୍ତ ସରପଞ୍ଚ ସଭ୍ୟଙ୍କର ଉଦ୍ବେଗରୁ ଯାହା ଅନୁମାନ କରୁଛି, ହୁଏତ ଆଜି ଭଳିଆ ପବିତ୍ର ଦିନରେ କହିବାଟା ଯଦି ଉଚିତ ମନେ ହେବନି, ପଞ୍ଚାୟତ ସମିତି ଏଠି ଠିକ୍ଠାକ୍ କିଛି ଚାଲିନଥିଲା। ଆଶା କରୁଛି ସମସ୍ତ ସରପଞ୍ଚ ସଭ୍ୟ ଅଧ୍ୟକ୍ଷ ଅଧ୍ୟକ୍ଷ ଉପାଧ୍ୟକ୍ଷ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ସମସ୍ତ ପ୍ରଶାସକ ବିଭିନ୍ନ ବିଭାଗୀୟ ଅଧିକାରୀ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ମୁଁ ମୋର ଆଜି ଏକ ପ୍ରସ୍ତାବ ରଖିଲି ଏମାନଙ୍କର ଏକ ତୁରନ୍ତ ଷ୍ଟାଣ୍ଡିଂ କମିଟି କରାଯାଉ। ଯେଉଁଟା ପଞ୍ଚାୟତ ସମିତି ନିୟମରେ ଅଛି ଏକ କମିଟି ହେଲେ ପଞ୍ଚାୟତ ସମିତି ଆଜି ତ 1.5 ବର୍ଷ ପରେ ହେଲା କିନ୍ତୁ ପ୍ରତି 2 ମାସ 3 ମାସରେ ହେବାର ଆବଶ୍ୟକତା ପଡ଼ୁଛି। ଆଶା କରୁଛି ଆଗାମୀ ଦିନରେ ପ୍ରତି 2-3 ମାସରେ ପଞ୍ଚାୟତ ସମିତି ବୈଠକ ହେବ ଏବଂ ସମସ୍ତେ ସମସ୍ତଙ୍କର ସରପଞ୍ଚ ସଭ୍ୟଙ୍କର ମୌଳିକ ଅଧିକାର ଉପରେ ଆଜି ବିଶେଷ ଭାବେ ଆଲୋକପାତ କରାଗଲା। କ'ଣ କରାଗଲେ ଜନସାଧାରଣଙ୍କର ସେବା ଉଚିତ ଭାବରେ ତଳସ୍ତରରେ ପହଞ୍ଚି ପାରିବ, ବିଶେଷ ଅନୁଭବ ମୁଁ ଏହା କଲି। ନିରପେକ୍ଷ ଭାବରେ ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଛି ଯେ ସମନ୍ୱୟର ଘୋର ଅଭାବ। ଗୋଟେ ପ୍ରଶାସନିକ ଅଧିକାରୀ ଅଧ୍ୟକ୍ଷ ଉପାଧ୍ୟକ୍ଷ ଏବଂ ସଭ୍ୟ ଏମାନଙ୍କ ଭିତରେ ସମନ୍ୱୟର ଘୋର ଅଭାବ ରହିଛି। ନିଶ୍ଚିନ୍ତ କହିଲି ପଞ୍ଚାୟତ ସମିତି ଓଡ଼ିଶାରେ 1 ନମ୍ବର କରାଯିବ। ଏଇଟା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ଯେ ଅଧ୍ୟକ୍ଷ ଅଛନ୍ତି ତାଙ୍କର ପ୍ରସ୍ତାବ ଥିଲା, ମୁଁ ମଧ୍ୟ ସେଥିରେ ସହମତି ଅଛି। ମୋ ତରଫରୁ ଓଡ଼ିଶା ସରକାର ତରଫରୁ ଭାରତ ସରକାରଙ୍କ ତରଫରୁ ଯେତେ ସହଯୋଗ କରାଯାଇପାରେ ନିଶ୍ଚିନ୍ତ କହିଲି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ସମର୍ଥନରେ ଆମେ ମଧ୍ୟ ସହଯୋଗ କରିବୁ ଏବଂ ନିଶ୍ଚିନ୍ତ କହିଲି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆଗାମୀ 2 ବର୍ଷରେ ଓଡ଼ିଶାର ଏ ପଞ୍ଚାୟତ ସମିତି ଏକ ନମ୍ବର ପଞ୍ଚାୟତ ସମିତି ହେବ। ସମସ୍ତ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଭିତ୍ତିଭୂମିର ବିକାଶ ହେବ ଏବଂ ବିଭିନ୍ନ ଯେଉଁ ଭ୍ରାନ୍ତ ଧାରଣା 2 ମାସ ହେଲା ଆଲୋଚନା ବିଭିନ୍ନ ରାଜନୈତିକ କ୍ଷେତ୍ରରେ ଥିଲା ତାହାର ଆଜି ପରିସମାପ୍ତି ଘଟିଛି। ସମସ୍ତେ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ନ ଭୁଲି ବିକଶିତ ମାହାଙ୍ଗା ଗଠନ କରିବାକୁ ହେଲେ ନିଶ୍ଚିନ୍ତ କୋଇଲିର ବିକାଶ କରିବାକୁ ହେବ ଆ ପ୍ରତିଶ୍ରୁତି ନେଲେ। ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ କରାଯିବ, ତା'ର ପୂର୍ବ ଦିନ 14 ତାରିଖ ଏକ ଦେଶର ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଏ ମହତ୍ତ୍ୱପୂର୍ଣ୍ଣ ଦିନରେ ଏଭଳି ଏକ ସମିତିରେ ବିଶେଷ କରି ଯେ ଫାଉଣ୍ଡର ଚେୟାରମ୍ୟାନ୍ ଏ ବ୍ଲକର ସୁରେନ୍ଦ୍ର ପଟ୍ଟନାୟକଙ୍କର ଇନକମ୍ ଜାଟରେ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଅଧ୍ୟକ୍ଷ ଥିଲେ କରାଯାଇ ନାହିଁ ଏବଂ ଏ ପଞ୍ଚାୟତ ସମିତି ଗୃହରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଆସନ୍ତା ପଞ୍ଚାୟତ ସମିତି ସଭା ଭିତରେ ଏ ପଞ୍ଚାୟତ ସମିତି ଗୃହରେ ପ୍ରତିମୂର୍ତ୍ତିଙ୍କ ପାଖରେ ସୁରେନ୍ଦ୍ର ପଟ୍ଟନାୟକଙ୍କର ଏକ ପ୍ରତିମୂର୍ତ୍ତି କରାଯିବ। ଏଇଟା ମୋ ତରଫରୁ ମୁଁ ଏଇଟା ପ୍ରସ୍ତାବ ଯଦିଓ ସମିତିରେ ରଖିନି, ମୋର ଏଇଟା ମନରେ ଅଛି, ଏଇଟା ମୋ ତରଫରୁ ମୁଁ କରିଦେବି। କିନ୍ତୁ ରାଜନୀତିରେ ଗୋଟିଏ ମାସ ହଉ, ଗଣତନ୍ତ୍ର ଦେଶରେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହୁଏ, ବାଦ ବିବାଦ ରହୁ ମନାନ୍ତର ମତାନ୍ତର ରହୁ, କିନ୍ତୁ ଦଳଗତ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କ ସହଯୋଗରେ 4 ବର୍ଷ 11 ମାସ ଏ କାର୍ଯ୍ୟକ୍ରମ କରାଯାଉ, ଏଇଟା ମୁଁ ଏ ପଞ୍ଚାୟତ ସମିତିରୁ ଆଶା ରଖୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।